ଭଲ ଏମିତି ନାହିଁ ଏମିତି ନାହିଁ ଏମିତି ଅବିକା ଶୁଣ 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 ତୁମେ ଜାତୀୟ ସଙ୍ଗୀତ ଜାଣିଛ ଜାତୀୟ ସଙ୍ଗୀତ ଜାଣିଛ ସମସ୍ତେ ଗାଁ ଜାତୀୟ ସଙ୍ଗୀତ ଆଉ ଏମାନେ ଜାତୀୟ ସଙ୍ଗୀତ ଯେତେବେଳେ ଗାଇବେ ଆପଣମାନେ ମଧ୍ୟ ସମସ୍ତେ ଛିଡ଼ା ହେଲା ସମସ୍ତେ ଗାଁ ସମସ୍ତେ ହାତ ଉଠେଇକି ଆମେ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା କରିବା ସ୍ୱର୍ଗସ୍ଥ ପିତା ତୁମ ନାମ ପବିତ୍ର ବୋଲି ମାନି ତୁମ ରାଜ୍ୟ ଆସୁ ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ ଆମର ଦେଖୁଛ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରୁଅଛୁ ସେମନ୍ତ ଆମଙ୍କର ଅପରାଧ ସବୁ କ୍ଷମା କର ପରୀକ୍ଷାରେ ଆଣ ନାହିଁ ମାତ୍ର ମୋ ଠାରୁ ରକ୍ଷା କର ତେଣୁ ରାଜତ୍ୱ ପରାକ୍ରମ ଗୌରବ ଯୁଗେ ଯୁଗେ ଆମେନ୍। ଏହି ବର୍ଷରେ ଅବିକା ଏଇ ଦିଗରେ ଯେଉଁ ଗାଁ ଗୁଡ଼ାକ ଅଛି ମୁଁ ଅନୁରୋଧ କରିବି